ଦେଶ ଧର୍ମ ସଂସ୍କୃତିର ରକ୍ଷା ପାଇଁ ବଳିଦାନ ଦେଇଥିବା ବିର୍ସା ମୁଣ୍ଡାଙ୍କ ଆଜି ହେଉଛି ଜୟନ୍ତୀ। ଧରତୀ ଆବାଙ୍କ ନାଁରେ ସେ ଥିଲେ ବିଖ୍ୟାତ। ପ୍ରଧାନମନ୍ତ୍ରୀ ତାଙ୍କ ଜୟନ୍ତୀକୁ ଜନଜାତୀୟ ଗୌରବ ଦିବସ ଭାବେ ପାଳିବାକୁ ନିଷ୍ପତ୍ତି ନେଇଛନ୍ତି। ନିଜର ଦେଶ ଧର୍ମ ସଂସ୍କୃତିର ରକ୍ଷା ପାଇଁ ବଳିଦାନ ଦେଇଥିବା ତଥା ଧରତୀ ଆବାଙ୍କ ନାଁରେ ବିଖ୍ୟାତ ବିର୍ସା ମୁଣ୍ଡାଙ୍କ ଆଜି ହେଉଛି ଜୟନ୍ତୀ। ସେତେବେଳେ ବ୍ରିଟିଶ ସରକାରର ଶାସନ ଥିଲା। ବ୍ରିଟିଶ ସରକାରଙ୍କ ଶାସନ ସମୟରେ ସରକାରୀ ସହାୟତାରେ ଚର୍ଚ୍ଚର ପାତ୍ରୀମାନେ ଛୋଟ ନାଗପୁର ଅଞ୍ଚଳରେ ଖୋଲାଖୋଲି ଭାବେ ଧର୍ମାନ୍ତୀକରଣ କରି ଜନଜାତି ସମାଜକୁ ସେମାନଙ୍କର ସଂସ୍କୃତି ପରମ୍ପରାରୁ କାଟିବାରେ ଲାଗିଥିଲେ। ସେ ବ୍ରିଟିଶ ସରକାର ଓ ଚର୍ଚ୍ଚର ଏହି ଧର୍ମାନ୍ତୀକରଣ ଓ ଜନଜାତି ସମାଜକୁ ସେମାନଙ୍କ ସଂସ୍କୃତିରୁ ଅଲଗା କରିଦେବାର ବିରାଟ ଷଡ଼ଯନ୍ତ୍ର ବିରୋଧରେ ଲଢ଼େଇ ଲଢ଼ିଥିଲେ। ମିଶନାରୀମାନଙ୍କ ଦ୍ୱାରା ଛଳ କପଟ ଦ୍ୱାରା କରାଯାଉଥିବା ଧର୍ମାନ୍ତୀକରଣ ବିରୋଧରେ ପ୍ରାଚୀର ପରି ଠିଆ ହୋଇଥିଲେ। 1875 ମସିହା ନଭେମ୍ବର ମାସ 15 ତାରିଖ ଦିନ ରାଞ୍ଚି ନିକଟରେ ପୁଲିହାତୁ ଗାଁରେ ବିର୍ସା ମୁଣ୍ଡାଙ୍କ ଜନ୍ମ ହୋଇଥିଲା। ସେ ସମାଜକୁ ବ୍ରିଟିଶମାନଙ୍କ ବିରୋଧରେ ସଂଗଠିତ କରିଥିଲେ ଓ ଶୋଷଣ ଓ ଯାତନା ବିରୋଧରେ ଲଢ଼େଇ ଲଢ଼ିଥିଲେ। ତାଙ୍କର ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ଭଗବାନ ବୋଲି ମଧ୍ୟ କୁହାଯାଇଥାଏ। ସେ କହିଥିଲେ, ଏ ଗୋରା ଚମଡ଼ା ବିଶିଷ୍ଟ ଇଂରେଜ, ତୁମର ଏହି ଦେଶରେ କ'ଣ କାମ? ଛୋଟ ନାଗପୁର ଶତାବ୍ଦୀ ଶତାବ୍ଦୀ ଧରି ଆମର ଓ ଏହାକୁ କେହି ଆମଠାରୁ ଛଡ଼େଇ ନେଇପାରିବେନି। ତେଣୁ ଭଲ ହେବ ଯେ ତୁମେ ତୁମ ଦେଶକୁ ଫେରିଯାଅ। ସେ ସମାଜକୁ ସଂଗଠିତ କରି ବ୍ରିଟିଶ ସରକାରଙ୍କ ବିରୋଧରେ ଆନ୍ଦୋଳନ ଲଢ଼େଇ ଆରମ୍ଭ କଲେ। ଏହାଦ୍ୱାରା ବ୍ରିଟିଶ ସରକାର ଓ ଚର୍ଚ୍ଚର ଭିତ୍ତିଭୂମି ଦୋହଲି ଯାଇଥିଲା। ବ୍ରିଟିଶ ସରକାର ତାଙ୍କୁ ଜେଲ୍ରେ ପୁରାଇଥିଲେ। ମାତ୍ର 25 ବର୍ଷ ବୟସରେ 1900 ମସିହାରେ ଧରତୀ ଆବା ବିର୍ସା ମୁଣ୍ଡା ଚକ୍ରଧରପୁର ଜେଲ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହା ଅତ୍ୟନ୍ତ ଖୁସି ଓ ପ୍ରସନ୍ନତାର ବିଷୟ ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗତ ନଭେମ୍ବର 10 ତାରିଖ ଦିନ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନଭେମ୍ବର 15 ତାରିଖକୁ ଜନଜାତୀୟ ଗୌରବ ଦିବସ ଭାବରେ ପାଳନ କରିବାର ପ୍ରସ୍ତାବ ଅନୁମୋଦିତ ହୋଇଛି। ସଂସ୍କୃତି ପରମ୍ପରାର ରକ୍ଷା ପାଇଁ ନିଜକୁ ବଳିଦାନ କରିଦେଇଥିବା ଏହି ମହାନ ପରାକ୍ରମୀଙ୍କ ପାଇଁ ଏହି ଦିବସକୁ ଉତ୍ସର୍ଗ କରାଯାଇଛି। ଏହାଫଳରେ ଆଗାମୀ ପିଢ଼ି ଦେଶ ପାଇଁ ଏଭଳି ମହାନ ବ୍ୟକ୍ତିତ୍ୱଙ୍କ ବଳିଦାନ ସମ୍ପର୍କରେ ଅବଗତ ହୋଇପାରିବେ। ଜନଜାତୀୟ ଗୌରବ ଦିବସ ଘୋଷଣା ଜନଜାତୀୟ ଜନମାନସର ଗୌରବମୟ ଇତିହାସ ଓ ସାଂସ୍କୃତିକ ଐତିହ୍ୟର ଏକ ସ୍ୱୀକୃତି। ଏହି ଦିବସ ପ୍ରତିବର୍ଷ ପାଳିତ ହୋଇ ଜନଜାତିଙ୍କ ସାଂସ୍କୃତିକ ଐତିହ୍ୟର ସଂରକ୍ଷଣ, ଭାରତୀୟ ମୂଲ୍ୟବୋଧ ଓ ଶୌର୍ଯ୍ୟ, ସେବା ଓ ଜାତୀୟ ଗର୍ବ ଲୋକଲୋଚନକୁ ଆଣିବାରେ ସହାୟକ ହେବ। ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀରେ ତାଙ୍କୁ ଶତ ଶତ ନମନ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।